ଯନ୍ତ୍ରଣାରେ ଛଟପଟ ଘରର ଏକମାତ୍ର ରୋଜଗାରିଆ ଅମୂଲ୍ୟ। ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିବା ବେଳେ ଚିକିତ୍ସା ପାଇଁ ନାହିଁ ପାଖରେ ସମ୍ବଳ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରୁଣାଡିଆଁ ଗାଁର ଅମୂଲ୍ୟ ରାଉତ ବୁଢ଼ା ବାପା ମା ଓ 2 ବର୍ଷର କୁନି ଝିଅକୁ ନେଇ ତାଙ୍କ ସଂସାର। ଜଣେ ଦିନ ମଜୁରିଆ ଭାବେ କାମଧନ୍ଦା କରି ପରିବାର ଚଳାଉଥିଲେ, ହେଲେ ହସ ଖୁସିର ପରିବାରରେ ଏବେ ଦୁଃଖର ବାଦଲ ଖେଳିଯାଇଛି। 2 ମାସ ହେବ ଅମୂଲ୍ୟଙ୍କ ଦେହ ଖରାପ ହେବାରୁ ପରିବାର ଲୋକେ ତାଙ୍କୁ କଟକ ବଡ଼ ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କର 2ଟି ଯାକ କିଡନୀ ଖରାପ ହୋଇଯାଇଥିବା କହିବା ପରେ ପୁରା ପରିବାର ଭାଙ୍ଗି ପଡ଼ିଛି। ଘରେ ଯାହା ସୁନା ଗହଣା ଥିଲା ତାକୁ ଅମୂଲ୍ୟଙ୍କ ଚିକିତ୍ସାରେ ଖର୍ଚ୍ଚ କରିସାରିଛନ୍ତି ବୁଢ଼ା ବାପା ମା। ଏବେ ପାଖରେ ଆଉ ଟଙ୍କା ନଥିବାରୁ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି ପରିବାର ଲୋକେ। ଯାହା ଥିଲା ବିକି ଭାଙ୍ଗିକି ନେଇକି ଡକ୍ଟର କିଛି ସାହାଯ୍ୟ ନେଇକି ଇଏ କରିଛି, ଭଲ କରିବାକୁ ଚେଷ୍ଟା କରିଛି। ଡକ୍ଟର କହୁଛନ୍ତି ପଇସା ହେଲେ ସବୁ କିଛି ହେବ। ଗାଁ ତରଫରୁ କିଛି ସାହାଯ୍ୟ ମାଗିଥିଲି, ନେଇକି ବି ମେଡ଼ିକାଲ ଦେଖାଇଥିଲି, ପଇସା ପତ୍ର ଅଭାବରୁ ଆଣିକି ଘରେ ପକାଇଛି। କିଛି ସାହାଯ୍ୟ ସରକାର ତରଫରୁ ମିଳିଲେ ମେଡ଼ିକାଲ ଦେଖାଇ ପାରିବି। କିଡ଼ନୀ ନଷ୍ଟ ହେଇଯାଇଛି, 2 ମାସ ହେଇଗଲା। ଡକ୍ଟର ଦେଖାଉଛନ୍ତି, ଡକ୍ଟର କହୁଛନ୍ତି କିଡ଼ନୀ ଦେବା ପାଇଁ, ଆଉ ତ ପଇସା ପତ୍ର ତ ଆମର ନାହିଁ, ଅଭାବ। ଯାହା ଭଲ ମନ୍ଦ ଥିଲା ବିକି ବାକି ଭଲ ମନ୍ଦ କରିକି ନେଇକି ଦେଖାଉଛୁ, ଆଉ ସମ୍ପତ୍ତି ବାଡ଼ି ବି ତ ନାହିଁ, ଭଲ ମନ୍ଦ ନାହିଁ। ହଁ, ଅଭାବରୁ ଯାଇପାରୁନୁ। ଅମୂଲ୍ୟ ବିଛଣାରେ ପଡ଼ି ରହିଥିବା ବେଳେ ଉଠିବାକୁ ଦେହରେ ବଳ ନାହିଁ। ଯିଏ ଏହି ବୟସରେ ପରିବାର ଚଳାଇବା କଥା, ସିଏ ଏବେ ପାଦେ ଚାଲିବା ପାଇଁ ପତ୍ନୀ ଓ ମାଆଙ୍କ ଉପରେ ନିର୍ଭର କରୁଛି। ତେବେ ଏହି ଅସହାୟ ପରିବାର ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଦୁଃଖର ବିଷୟ, ଏଇ 2 ମାସ ହେଲାଣି ତାଙ୍କର ଅସୁସ୍ଥତା ଖବର ଆମେ ପାଇଲୁ। ତାଙ୍କ ମେଡ଼ିକାଲ ବି ତାଙ୍କ ଘର ଲୋକ ନେଇକି ଗଲେ, ସେଠି ଜଣାପଡ଼ିଲା ଯାଇକି ଡକ୍ଟର ଟ୍ରିଟମେଣ୍ଟ ପରେ ତାଙ୍କ ସମ୍ପୂର୍ଣ୍ଣ 2ଟା କିଡ଼ନୀ ନଷ୍ଟ ହୋଇଯାଇଛି। ତାଙ୍କ ଘରେ ଯାହା ବି ସୁନା ରୂପା ଯାହା ଥିଲା କିଛି ଭଲମନ୍ଦ ବିକାବିକି କରି ତାକୁ ଏବଂ ଗ୍ରାମବାସୀଙ୍କ ସହଯୋଗରେ କିଛି ଚାନ୍ଦା ଫାନ୍ଦା ଆଦାୟ କରି ତାକୁ ନେଇ ମେଡ଼ିକାଲରେ ଦେଖିଲେ। ବର୍ତ୍ତମାନ ଚିକିତ୍ସିତ ଚାଲିଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତି ତାଙ୍କ ଘରେ କିଛି ବି, ଘରେ ଗୋଟେ ଓଳି ଖାଇଲେ ବି ଆଉ ଗୋଟେ ଓଳିକି ବି ନାହିଁ। ବର୍ତ୍ତମାନ ଲକଡାଉନ୍ ବି ସମୟ ବହୁତ ଅସୁବିଧାରେ ଅଛି, ଆଉ ଆମେ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ଯଦି ସରକାର ଏଇ ଦୁଃଖୀ ଲୋକର ଦୁଃଖ ଶୁଣିକି ଯଦି ଆର୍ଥିକ ସହାୟତା କିଛି କରି ତାଙ୍କ ମେଡ଼ିକାଲ ଟ୍ରିଟମେଣ୍ଟ କରି ଯଦି ଭଲ କରନ୍ତି, ସେ ବିଚରା ପରିବାରଟି ବଞ୍ଚିଯିବ। କେହି ସହୃଦୟ ବ୍ୟକ୍ତି କି ସରକାର ତୁରନ୍ତ ସହାୟତା ଯୋଗାଇ ଦେଲେ ଅମୂଲ୍ୟ ସୁସ୍ଥ ହେବା ସହ ପୁଣି ହସି ଉଠନ୍ତା ପୁରା ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ କମଳ ଲୋଚନ ଗିରିଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।